ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ଦୁନିଆରେ। ଆଜି ଏମିତି ଏକ ଇନଫର୍ମେସନ୍ ବିଷୟରେ ଜାଣିବା, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କ ଆଧାର କାର୍ଡ଼ ବା ନାମରେ କେତୋଟି ସିମ୍ ଆକ୍ଟିଭ୍ ଅଛି ବା ଚାଲୁଛି, ଆପଣ ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବେ। ଆସନ୍ତୁ ଜାଣିବା, ଆପଣଙ୍କ ଆଧାର କାର୍ଡ଼ ବା ନାମରେ କେତୋଟି ସିମ୍ ଆକ୍ଟିଭ୍ ଅଛି। ଧନ୍ୟବାଦ। ଏହି ଇନଫର୍ମେସନ୍ ଜାଣିବା ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ ବା ନାମରେ ଯଦି କୌଣସି ଅନନୋନ୍ ସିମ୍ ଆକ୍ଟିଭ୍ ହୋଇଥାଏ, ଆପଣ ସେଇ ସିମ୍କୁ କ୍ୟାନସଲ୍ କରିପାରିବେ, ଯାହାଫଳରେ ସେଇ ରଙ୍ଗ ୟୁଜର୍ ସିମ୍ଟି ବନ୍ଦ ହୋଇଯିବ। ପ୍ରଥମେ ଆପଣ ଗୁଗଲର କ୍ରୋମ୍ ବ୍ରାଉଜରକୁ ଯିବେ। ସେଠାରେ ସର୍ଚ୍ଚ ଇଣ୍ଟରଫେସ୍ ଉପରେ କ୍ଲିକ୍ କରିବେ। ତାପରେ tafcop.dg telecom type କରିବେ। ନେକ୍ସଟ ସର୍ଚ୍ଚ ଇଣ୍ଟରଫେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଟ୍ୟାଫ୍ କପ୍ ପୋର୍ଟାଲର ହୋମ୍ ପେଜ୍ଟି ଶୋ କରିବ। ତଳକୁ ସ୍କ୍ରଲ୍ କରିବେ, ଦେଖିବେ ଏଣ୍ଟର your mobile ଲେଖାଥିବା ଗୋଟିଏ ଇଣ୍ଟରଫେସ୍ ଶୋ କରିବ। ତା ଉପରେ କ୍ଲିକ୍ କରି ଆପଣଙ୍କ ନାମରେ ଥିବା ସିମ୍ର ନମ୍ବରକୁ ଟାଇପ୍ କରିବେ। ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ। ଦେନ୍ ସେହି ନମ୍ବରରେ ଏକ ଓଟିପି ଆସିଯିବ। ତାପରେ ତଳକୁ ସ୍କ୍ରଲ୍ କରିବେ, ଗୋଟିଏ ଇଣ୍ଟରଫେସ୍ ଶୋ କରିବ, ଯେଉଁଠି ଲେଖା ଥିବ ଏଣ୍ଟର your OTP. ସେହି ଇଣ୍ଟରଫେସ୍ ଉପରେ ନିଜ ମୋବାଇଲ ନମ୍ବରରେ ଆସିଥିବା ଓଟିପିଟିକୁ ସଠିକ୍ ଭାବରେ ଟାଇପ୍ କରିବେ। ଦେନ୍ ଆପଣଙ୍କ ନାମରେ ଥିବା ସମସ୍ତ ଆକ୍ଟିଭ୍ ସିମ୍ ଆପଣଙ୍କ ମୋବାଇଲରେ ଶୋ କରିବ। ଦେନ୍ ଆପଣଙ୍କ ନାମରେ ଥିବା ସମସ୍ତ ସିମ୍ ନମ୍ବର ଶୋ କରିବ। ଆପଣ ଚାହିଁଲେ କେଉଁ ଅନନୋନ୍ ନମ୍ବର ଆପଣଙ୍କ ନାମରେ ଚାଲୁଛି, ତାକୁ ରିପୋର୍ଟ ମାଧ୍ୟମରେ ବନ୍ଦ କରିପାରିବେ। ଦେଖନ୍ତୁ, "This is not my", ଏଇ ନମ୍ବରଟି ଯଦି ଆପଣଙ୍କର ହୋଇନଥାଏ, ଆପଣଙ୍କର ସେଇ ସ୍କୋୟାର ବାଲା ଇଣ୍ଟରଫେସ୍ ଉପରେ ଟିକ୍ ଚିହ୍ନ ଦେଇ not required ଉପରେ କ୍ଲିକ୍ କରି ରିପୋର୍ଟ କରିପାରିବେ। ନମ୍ବରଟି ଯଦି not required ହେଇଥିବ, ଆପଣ ଦରକାର ହେଉନଥିବ, ଆପଣ ରିପୋର୍ଟ କରି ଏହାକୁ ବନ୍ଦ କରିପାରିବେ। ଦେଖନ୍ତୁ, ଏଇ ସିମ୍ ତିନୋଟି ଯାକ ମୋର ନେମ୍ରେ ଅଛି, ଯାହା ମୋ ପାଇଁ ରିକ୍ୱାୟାର୍ଡ଼ ଅଛି, ସେଥିପାଇଁ ମୁଁ ଏହାକୁ ବନ୍ଦ କରୁନାହିଁ। ଦେଖନ୍ତୁ, ଦେଖନ୍ତୁ, ଆପଣ ଚାହିଁଲେ ରିପୋର୍ଟ ମାଧ୍ୟମରେ ସିମ୍କୁ ବନ୍ଦ କରିପାରିବେ। ପରେ ଦେଖନ୍ତୁ, ଆପଣଙ୍କର ସିମ୍ ଚେକ୍ କରିସାରିଲା ପରେ, ଆପଣ ସିମ୍ ଚେକ୍ କରିସାରିଲା ପରେ, ଆପଣଙ୍କ ନାମ ସଠିକ୍ ଭାବରେ ଦେଖି ସାରିଲା ପରେ ଆପଣ ଏହାକୁ ଲଗ୍ ଆଉଟ୍ କରିଦିଅନ୍ତୁ। ଧନ୍ୟବାଦ। ଏହି ଇନଫର୍ମେସନ୍ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଛି, ଜଲ୍ଦି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ନ୍ୟୁ ଇନଫର୍ମେସନ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।